ସମ୍ବଲପୁର ଗୋଲବଜାରରେ ଅଗ୍ନିକାଣ୍ଡ। ସମ୍ବଲପୁରର ଗୋଲବଜାରରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯାଇଛି, ଫଳରେ ବଜାରରେ ଥିବା 80ଟି ପରିବା ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀକୁ ନିଆଁକୁ ଆୟତ୍ତ କରିବା ପାଇଁ ବେଶ୍ ପରିଶ୍ରମ କରିବାକୁ ପଡ଼ିଥିଲା। ଅଗ୍ନିକାଣ୍ଡରେ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି ପନିପରିବା। ଅଗ୍ନିକାଣ୍ଡର କାରଣ ଏଯାଏ ଜଣାପଡ଼ି ନାହିଁ। 2 ବର୍ଷ ପୂର୍ବେ ଏହି ବଜାରରେ ନିଆଁ ଲାଗିଥିଲା, ତେବେ କେହି ଜାଣିଶୁଣି ନିଆଁ ଲଗାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଇ ନାହିଁ। ଏନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ସମ୍ବଲପୁର ଗୋଲବଜାରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବାରମ୍ବାର ଅଗ୍ନିକାଣ୍ଡ କଥା କହୁଥିଲେ ଦୋକାନୀମାନେ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଅଧିକାରୀ ପହଞ୍ଚିଲେଣି କି ସେ ଅଞ୍ଚଳରେ? ନା, ଏପର୍ଯ୍ୟନ୍ତ ଆମେ ଯଦିଓ କିଛି ମ୍ୟୁନିସିପାଲିଟି କର୍ମଚାରୀଙ୍କୁ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଏବଂ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି ଯେ କେହି ଜାଣିବୁଝି ଏଭଳି ଅଗ୍ନିକାଣ୍ଡ କରାଉଛି, ଯେହେତୁ 2 ବର୍ଷ ପୂର୍ବରୁ ଏମିତି ଅଗ୍ନିକାଣ୍ଡ ହୋଇଥିଲା, ତା ଆଗରୁ ହୋଇଥିଲା, ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟୁଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କେଉଁଭଳି ଅବସ୍ଥାରେ ରହିଛି ଗୋଲବଜାର। ଗୋଲବଜାରରେ ଯାହା ରହିଛି କର୍ଡ଼ି, ବାଉଁଶରୁ ତିଆରି କର୍ଡ଼ି ମଧ୍ୟ କେମିତି ଜଳିଯାଇଛି, ଏବଂ ସମସ୍ତ ପ୍ରକାର ଯେଉଁ ରହିଛି ପନିପରିବା, ସେ ଖମ୍ବ ଆଳୁ ଠାରୁ ଆରମ୍ଭ କରି ଫୁଲକୋବି, ବନ୍ଧାକୋବି, ସବୁ ସାମଗ୍ରୀ ଜଳିଯାଇଛି। ଏବଂ ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ତେଣୁକରି ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀମାନେ। ବ୍ୟବସାୟୀମାନଙ୍କ କହିବା କଥା ହେଉଛି ଯେ ଯଦି ଦୀପ ଲାଗି ନିଆଁ ଲାଗିଲା, ତାହେଲେ ସେମାନେ ଏକ ଦିନ ରାତି 1ଟା ପର୍ଯ୍ୟନ୍ତ ଥିଲେ, ଦୀପ ନଥିଲା। ଏବଂ ଦ୍ୱିତୀୟତଃ କାହିଁକି, ଯଦି ସର୍ଟ ସର୍କିଟ୍ କଥା କୁହାଯାଉଛି, ସର୍ଟ ସର୍କିଟ୍ କେମିତି ଖାଲି ଏହି ସ୍ଥାନରେ ହିଁ ସର୍ଟ ସର୍କିଟ୍ ହେଉଛି? ତ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦୋକାନ ଦେଇଛନ୍ତି ଗୋଲବଜାର? ହଁ ସାର୍, ଦୋକାନ ଅଛି ଗୋଲବଜାରରେ। କେତେ ଥର ହେଲାଣି ପୁଡ଼ିଲାନ୍ତି? ଆଜ୍ଞା, 5 ଥର ଖଣ୍ଡେ ପୁଡ଼ିଗଲାଣି। ଆଜ୍ଞା, କାଣା ହେଇଛି ଭାବୁଛନ୍ତି? ଏଟା କେନ୍ତା ହେସି, ରାତି ତ ଜଣା ନାଇଁ ପଡ଼ବାର, ଲୋକ କହସନ୍ ଜଲେଇ ଦେସନ୍ ଦୀପ, ଆମେ 1 ବର୍ଷ ତ ଥାଉଛି ଦୀପ ଦୁବାର ନେଇ ଜଲବାର, ଆଉ ଏନ୍ତି ଜଲି ଯାଏସି। କାଣା କାଣା ସବୁ ନୁକସାନ ହେଇଛି? ସବୁ ତ ନୁକସାନ ହେଇଯାଇଛି ଆଜ୍ଞା, ପନିପରିବା ଧରି ସବୁ ଯେନ୍ଟା ସାମାନ ଥିଲା ସବୁ ନୁକସାନ ହେଇଯାଇଛି। ପନିପରିବା ଠାରୁ ଯାହା ରହିଛି ଏଠି, ଯେହେତୁ ସମସ୍ତ ପ୍ରକାର ପନିପରିବା ଠାରୁ ତେଜରାତି ସାମାନ ମଧ୍ୟ ମିଳିଥାଏ। ଦେଖିପାରୁଥିବେ ଯେଉଁ ଖଲି ପତ୍ର ରହିଛି, ଯାହା ଫ୍ରେସ୍ ଖଲି ଦନା, ସେସବୁ ଜିନିଷ ସାମଗ୍ରୀ ମଧ୍ୟ ପଡ଼ିଯାଇଛି। ଏବଂ ବଜାରରେ ଦେଖିପାରୁଥିବେ ଯେଉଁ ରହିଛି, ଇଏ ହେଉଛି ଖମ୍ବ ଆଳୁ, କେତେ ବଡ଼ ବଡ଼ ସବୁ ରହିଛି ଖମ୍ବ ଆଳୁ ଗୁଡ଼ା ମଧ୍ୟ ସବୁ ପଡ଼ିଯାଇଛି। ଆଉ ଗୋଟିଏ ପଟେ ଦେଖିବେ ତାଙ୍କର ଯେଉଁ ଯାହା ଓଜନ କରିବା, ମାପ ଓଜନ କରିବାର ସାମଗ୍ରୀ ଯାହା ରହିଛି, ମେସିନ୍ ରହିଛି, ସେଗୁଡ଼ିକ ପୋଡ଼ିଯାଇଛି। ପଙ୍ଖା କୁଲର ଠାରୁ ଆରମ୍ଭ କରି ସବୁ ସାମଗ୍ରୀ ପୋଡ଼ିଯାଇଛି ଗୋଲବଜାରର। ଇଏ ହେଉଛି ଭିତରର ଦୃଶ୍ୟ, ଗୋଲବଜାରରେ ଅଗ୍ନିକାଣ୍ଡ ଘଟିଛି। ମଧ୍ୟରାତ୍ରରେ ଏଭଳି ଅଗ୍ନିକାଣ୍ଡ ଘଟିଥିଲା, ଏବଂ ଅଗ୍ନିଶମ ବିଭାଗ ତରଫରୁ ଆସିକରି ନିଆଁକୁ ଆୟତ୍ତ କରାଯାଇଥିଲା। ଯାହା ବ୍ୟବସାୟୀଙ୍କ କହିବା କଥା ହେଉଛି, ଯଦି ଅଗ୍ନିଶମ ବିଭାଗ ଠିକ୍ ସମୟରେ ଆସି ପହଞ୍ଚି ନଥାନ୍ତା, ତାହେଲେ ଆଉ ବଡ଼ ଧରଣର ସମସ୍ୟା ହୋଇଥାନ୍ତା। ଯେହେତୁ ଗୋଲବଜାର ହେଉଛି କେନ୍ଦ୍ରସ୍ଥଳ, ସମ୍ବଲପୁର ସହର କେନ୍ଦ୍ରସ୍ଥଳରେ ରହିଛି ଗୋଲବଜାର, ଏବଂ ଗୋଲବଜାର ଏଇ ଯେଉଁ ଦୋକାନ, ଇଏ ହେଉଛି ମ୍ୟୁନିସିପାଲିଟିର ଦୋକାନ। ମ୍ୟୁନିସିପାଲିଟି ଦୋକାନରେ ମୁଖ୍ୟତଃ ଦିନ ସମୟରେ ଅଧିକ ଭିଡ଼ ରହିଥାଏ, ଏବଂ ରାତି କାଲି ସମସ୍ତେ 12ଟା ପର୍ଯ୍ୟନ୍ତ ଥିଲେ, ଏବଂ ପରେ ରାତି 2ଟାରେ ଖବର ମିଳିଥିଲା ଯେ ଅଗ୍ନିକାଣ୍ଡ ଘଟିଛି, ଏବଂ ଏହାପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ସବୁ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇ ଦେଖିପାରୁଥିବେ ଗୋଟିଏ ପଟେ ପିଆଜ ଆଳୁ ଗୋଦାମର ଦୃଶ୍ୟ ଦେଖିପାରୁଥିବେ, ତାଙ୍କର ଯେଉଁ ରହିଛି ପଙ୍ଖା ମଧ୍ୟ ପୋଡ଼ିଯାଇଛି, ସବୁ ରହିଛି ଓଜନ ସାମଗ୍ରୀ ମଧ୍ୟ ସବୁ ପୋଡ଼ିଯାଇଛି। ବାରମ୍ବାର ଯେହେତୁ ଏଭଳି ଘଟୁଛି, ତେଣୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀମାନେ। ଯେଉଁମାନେ ପ୍ରତିଦିନ ଏଠି ବ୍ୟବସାୟ କଲେ ତାଙ୍କର ଚଳିଥାଏ, ସେମାନଙ୍କର କହିବା କଥା ହେଉଛି ସେମାନେ ଟ୍ୟାକ୍ସ ଦେଉଛନ୍ତି ଏବଂ ସବୁ ପ୍ରକାର ସାମଗ୍ରୀ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ନାହିଁ। ଏହା ଟ୍ୟାକ୍ସ ଯେତିକି ସବୁ ବର୍ଷ ରେଟ୍ ବଢ଼େଇ ବଢ଼େଇକି ନେଉଛି, ଠିକା ସବୁ ବର୍ଷ ବଢ଼େଇକି ପଇସା ନେଉଛି, କିଛି ସୁରକ୍ଷା ନାଇଁ ଆଜ୍ଞା। କେନ୍ସି ଠିକାଦାର ବି ନାଇଁ ଆସ, ଗୋଲବଜାର କାଁ ହେଲା କାଁ ନାଇଁ କିଏ ପଚରାବାର ନାହିଁ, କେନ୍ସି ପ୍ରଶାସନ ବି ନାଇଁ ଆସି, ହାତ ତକ ବାରମ୍ବାର ପଡ଼ୁଛି ଆଜ୍ଞା। ଯେଉଁ ଗୋଲବଜାର ଯେମିତି ରହିଛି, ଯେଉଁ ମୁଖ୍ୟ ବଜାର କେନ୍ଦ୍ରସ୍ଥଳ ଭିତରର ଯେଉଁ ଦୋକାନ ଗୁଡ଼ିକ ରହିଛି, 80ରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି, ଏବଂ ସେହି ପୋଡ଼ା ପୋଡ଼ିଯାଇଥିବା ଦୋକାନ ଭିତରୁ ତାଙ୍କ ସାମଗ୍ରୀକୁ ସଜାଡ଼ିବା ପାଇଁ ଲାଗିଛନ୍ତି କିଛି ବ୍ୟବସାୟୀ। ଆଜ୍ଞା, ଯେମିତି କୁହାଯାଏ ଯେ ବାରମ୍ବାର ପୁଡ଼ିଲାନ ବୋଲେ, ଗତ ବର୍ଷ ପୁଡ଼ିଥିଲା 2017 ବି ପୁଡ଼ିଥିଲା, ତାର ଆଗରୁ 20 ବର୍ଷ ଆଗରୁ 5 ଥର ପୁଡ଼ିଲାନି, କିଛି ଇନକ୍ୱାରି ବସୁନି। 5 ଥର ପୁଡ଼ୁଛି ବେଲେ କାଣା, ନିଶ୍ଚୟ କେହି ନା କେହି ନିଆଁ ଲଗାଉଛନ୍ତି।
ଆଉ ମଧ୍ୟ ରାତିରେ ସବୁଥର ନିଆଁ ଲାଗୁଛି, କିଛି ସଲ୍ୟୁସନ ବାହାର କରିବାର ନାହିଁ, କିଏ ଆସିନି, ପ୍ରଶାସନ କିଏ ନାହିଁ, ଖାଲି ଫାୟାର ଅଫିସ ବାଲା ଆସିଥିଲେ, ସେମାନେ ନିଆଁଟା ଲିଭେଇକି ପଳେଇଲେ। ଦେଖନ୍ତୁ ଯାହା ପ୍ରତିକ୍ରିୟା ବି ରହିଥିଲା, ସେମାନଙ୍କ ସାମଗ୍ରୀ ଯେତେ ସେମାନେ ଯେଉଁ ପଡ଼ିଯାଇଛି ସେ ଭିତରୁ କିଛି ସାମଗ୍ରୀକୁ ଦେଖି ଚେଷ୍ଟା କରୁଛନ୍ତି, କିଛି କାଳେ ବଞ୍ଚିଯିବ କିଛି, କିନ୍ତୁ ଯେହେତୁ ପଡ଼ିଯାଇଛି ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡ ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଛି ଏ ଅଗ୍ନିକାଣ୍ଡର କାରଣ ନେଇ କିଛି ବି ସ୍ପଷ୍ଟ ସୂଚନା ନାହିଁ, ଅନ୍ୟପଟର ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। କିନ୍ତୁ ଜାଣିବାକୁ ଚାହିଁବୁ କିଛି ସେ ଦୋକାନୀମାନେ କିଛି କହୁଛନ୍ତି କି ସେଠାରେ ଫାୟାର ସେଫ୍ଟି ମେଜର ଥିଲା କି ନାହିଁ, ସିସିଟିଭିର ବ୍ୟବସ୍ଥା ଥିଲା କି ନାହିଁ, ଯାହାଫଳରେ କିଛି ଅନୁମାନ ଲଗାଯାଇପାରିବ କିମ୍ବା କିଛି ସୁରାକ ମିଳିପାରିବ। ନା, ବ୍ୟବସାୟୀମାନଙ୍କ ଅଭିଯୋଗ କରିଛନ୍ତି ଯେ ସେମାନେ ଗତଥର ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ବି ଅଭିଯୋଗ କରିଥିଲେ ଏବଂ ଦାବି କରିଥିଲେ ଯେ ଏଠି ସିସିଟିଭି ଲଗାଯାଉ, ଯେହେତୁ ମ୍ୟୁନିସିପାଲିଟି ତରଫରୁ ଏଠି ସେମାନଙ୍କ ଠାରୁ ଟ୍ୟାକ୍ସ ନିଆଯାଉଛି ଏବଂ ସେ ହିସାବରେ କୌଣସି ପ୍ରକାର ସୁବିଧା ଏଠି ଯାହା ରହିବା କଥା ସୁବିଧା ଦିଆଯାଉ ନାହିଁ, ଏବଂ ଇଭିନ୍ ଯେଉଁ ସିସିଟିଭି ପାଇଁ ସେମାନେ ଦାବି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିସିଟିଭି ଲାଗିନାହିଁ। ଯଦି ସିସିଟିଭି ଲାଗିଥାନ୍ତା ତାହେଲେ ମଧ୍ୟ ଜଣାଯାଇଥାନ୍ତା ଯେ କେମିତି ଅଗ୍ନିକାଣ୍ଡ ଘଟିଲା, ରାତି କେହି ଆସିଥିଲେ କି, କେହି ଦୁର୍ବୃତ୍ତ ଅଗ୍ନିକାଣ୍ଡ କରିଛି ନା ଦିଆରୁ ଲାଗିଛି ନା ସର୍ଟ ସର୍କିଟ୍ରୁ ଲାଗିଛି। କିନ୍ତୁ ତାଙ୍କ କହିବା କଥା ହେଉଛି ଯେ ବାରମ୍ବାର ଯେତେବେଳେ ଅଗ୍ନିକାଣ୍ଡ ଘଟୁଛି ସେତେବେଳେ ଅଭିଯୋଗ ଆସିଲା ପରେ ସର୍ଟ ସର୍କିଟ୍ କଥା କୁହାଯାଉଛି, କେତେବେଳେ ଦିଆରୁ ଲାଗିଲା କୁହାଯାଉଛି, ପରବର୍ତ୍ତୀ ସମୟରେ ଅନୁସନ୍ଧାନ କରାଯାଉ ନାହିଁ କିମ୍ବା ଅନୁସନ୍ଧାନ ଫଳ ମଧ୍ୟ କିଛି ଜଣାପଡ଼ୁନାହିଁ ଯେ କାହିଁକି କେଉଁ କାରଣରୁ ଲାଗିଥିଲା। କେବଳ ଖାଲି ପ୍ରାଥମିକ ତଦନ୍ତ ହିସାବରେ ଆଧାରରେ ଯାହା କୁହାଯାଉଛି କିନ୍ତୁ ତାର କୌଣସି ପ୍ରକାର ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ପ୍ରଶାସନ ଚେଷ୍ଟା କରୁନି, ତେଣୁକରି ଏଭଳି ଅଘଟଣ ଘଟୁଛି ଏବଂ ଏଭଳି ହୁଏତ କିଏ ନିଆଁ ଲଗାଇ ଦେଉଛି କିମ୍ବା ଅଗ୍ନିକାଣ୍ଡ କାହିଁକି ଘଟିଲା ତାକୁ କେମିତି ରୋକାଯାଇପାରିବ ସେ ଉପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। କେବଳ ଯେଉଁ ବ୍ୟବସାୟୀମାନେ ହିଁ ହଇରାଣ ହେଉଛନ୍ତି, ଆର୍ଥିକ ଦୃଷ୍ଟିରୁ ସେମାନେ ହଇରାଣ ହେଉଛନ୍ତି, ଆଉ କିଛି ବ୍ୟବସାୟୀ ଅଛନ୍ତି ଯେଉଁମାନେ ଅଗ୍ନିକାଣ୍ଡ ଘଟୁଛି ଗୋଲବଜାରରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୁରକ୍ଷା ବ୍ୟବସ୍ଥା ସେଠାରେ କରାଯାଇ ନାହିଁ, ଯାହାଫଳରେ ହଇରାଣ କେବଳ ବ୍ୟବସାୟୀମାନେ ହେଉଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ଅଧିକାରୀଙ୍କର ଦେଖା ନାହିଁ, କ୍ଷୟକ୍ଷତିର ଆକଳନ ମଧ୍ୟ ହୋଇନାହିଁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।